हाय साଙ୍ଗମାନେ ସବୁଦିନ ଭଳି ଆଜି ଦୁଇ ଜଣ ଯାକ ମିଶି ଆମେ କଲେଜ ପଳେଇ ଆସିଥିଲୁ। ଆଉ କଲେଜରେ ଆଜି ପହଞ୍ଚିଲା ବେଳେ ଟିକେ ଲେଟ୍ ହେଇଯାଇଥିଲା, କାରଣ ଟିକେ ବସ୍ଟା ବି ଲେଟ୍ରେ ଥିଲା। ତ ଆଜି କଲେଜରେ କ୍ଲାସ୍ ସରିଲା ପରେ ଆମେ ଦୁଇ ଜଣ ଯାକ କୃଷ୍ଣର ମୋର ବାହାରି ଗଲୁ ଟିକେ ମାର୍କେଟ ଯିବା ପାଇଁ। ଆଉ ବାଟରେ ଦେଖିଲୁ ଯେ ଏଇ ମାଛଟା କଲର୍ ହେଇଯାଇଛି ଆଉ ଥରେ। ତାପରେ ଏଠି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଢେଙ୍କାନାଳ ପୁରା ନୂଆ ନୂଆ ଲାଗୁଥିଲା। ଆଉ କାନ୍ଥରେ ବହୁତ ସାରା ଡିଜାଇନ୍ ହେଇଥିଲା, ଆଉ ଲେଖା ବି ହେଇଥିଲା ସବୁ ପର୍ବପର୍ବାଣି ଓଡ଼ିଆର ଆମର ରଜ ସଂକ୍ରାନ୍ତି ଆଉ ମାଣବସା ଗୁରୁବାର। ଆଉ ଏପଟେ ଗୋଟେ ଥିଲା ଦଣ୍ଡ ନୃତ୍ୟ, ଯେଉଁଟାକି ଚିପ୍ସରେ ଘୋଡ଼େଇ ହେଇଯାଇଥିଲା, ଅଧା ଦିଶୁଥିଲା। ଆହୁରି ବି ଆଗକୁ କାମ ଚାଲିଥିଲା, ଆଉ ଧୀରେ ଧୀରେ ସବୁ କାମ ହେଉଥିଲା। ଆଉ ଏପଟେ ଲେଖା ହେଇଛି ଆ କା ମା ବହି ଯେଉଁ। ତାପରେ ଆମେ ଚାଲି ଆସିଲୁ ଦୁଇ ଜଣ ଯାକ ମିଶିକିନା। ଏଠି କୃଷ୍ଣ ଟିକେ ପାଣି ପୁରେଇଲା, ଆଉ ତାପରେ ଆମେ ଟିକେ ମାର୍କେଟ ଆସିଲୁ। ଆଉ ବାଟରେ ବହୁତ ଜୋରରେ ଆଜି ଖରା ହେଉଥିଲା, ତ ମୋ ମୁଣ୍ଡଟା ଟିକେ ବୁଲାଉଥିଲା। କୃଷ୍ଣ ମୋତେ ଷ୍ଟଲ୍ ଦେଇକି ନିଜେ ଟିକେ ଓହ୍ଲେଇ ପଡ଼ିକି ପଡ଼ିଲା। ଆଉ ତାପରେ ଆମେ ମାର୍କେଟ ଆସିଲା ବେଳକୁ ଦେଖିଲୁ ବହୁତ ସବୁ ଜିନିଷ ପଡ଼ିଛି। ଆଉ ଢେଙ୍କାନାଳ ତ ସବୁବେଳେ ସବୁ ଜିନିଷ ପଡ଼ିଥାଏ, ମାର୍କେଟ ତ କେବେ ବି ଖାଲି ରୁହେନି। ଆଉ ତାପରେ ଆମେ ଆସିଲୁ ଭାରି ଟିକେ ବନଖଣ୍ଡ ବିଭାଗ ଢେଙ୍କାନାଳକୁ, ମାନେ ଫରେଷ୍ଟ ଅଫିସକୁ। ଆଉ କୃଷ୍ଣ ଟିକେ କାମ ଥିଲା, ତ ଏଇଠି ଫରେଷ୍ଟ ଅଫିସ ଭିତରଟା ବହୁତ ସୁନ୍ଦର ହେଇଥିଲା, ମାନେ ସବୁ ଡିଜାଇନ ଗଛ ହେରିକା ଲଗା ହେଇଥିଲା। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା ଭିତର ସବୁ। ଆଉ ତାପରେ ଆମେ ଟିକେ କାମ ସାରିକି ବାହାରି ଆସିବୁ ବୋଲି ଚିନ୍ତା କରୁଥିଲୁ, କିନ୍ତୁ ବହୁତ ଲେଟ୍ ହେଇଗଲା। ଆଉ କାମଟା ଟିକେ ଅଧିକ ଥିଲା, ତ ତାର ବହୁତ ସମୟ ଲାଗିଲା। ସେ କାମ ସାରିଲା ପରେ ପୁଣି ଆମେ ମାର୍କେଟ ପଳେଇ ଆସିଲୁ। ଆଉ ତାପରେ ଆମେ ବସଷ୍ଟାଣ୍ଡ ପଳେଇ ଆସିଲୁ। ଆଉ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଟିକେ କୃଷ୍ଣ ଗଲା ଅଙ୍ଗୁର ନେଇକିନା ଯିବା, ଆଉ ବସ୍ରେ ବସିକି ଏକାଠି ଖାଇବା। ଆଉ ତାପରେ ଆମେ ଅଙ୍ଗୁର ନେଇ ପଳେଇ ଆସିଲୁ। ଆସିଲା ପରେ ବସ୍ ବି ବହୁତ ଖାଲି ଥିଲା, ତ ଆମେ ଭାବିଲୁ ଆଜି ପ୍ରାଇଭେଟ୍ ବସ୍ରେ ପଳେଇବୁ। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ଗଲୁନି, ପ୍ରାଇଭେଟ୍ ବସ୍ରେ ବସିକି ପଳେଇ ଆସିଲୁ। ଆଉ ବହୁତ ଗରମ ହେଉଥିଲା ଆଜି, ତ ଏଠି ସମସ୍ତେ ବସ୍ ଭିତରେ ଆମେ ବସିଥିଲୁ। ବସ୍ରେ ବି ଅଳ୍ପ ଲୋକ ଥିଲେ, କିନ୍ତୁ ବସ୍ରେ ଉଠିଗଲା ଭାରି, ଆଉ ସିଟ୍ ମିଳିବନି, ସେଇଥିପାଇଁ ଆମେ ସମସ୍ତେ ଏକାଠି ବସିଥିଲୁ। ଆଉ ତାପରେ ଏଇଠି କୌଶଲ୍ୟା ବି ବସିଥିଲା ଆମ ପାଖରେ, ଆଉ କହୁଥିଲା ତାକୁ ଜମା ଗରମ ହେଉନି। ଏତେ ଗରମ ଭିତରେ ତାକୁ କେମିତି ଗରମ ହେଉନଥିଲା କେଜାଣି। ଆଉ ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିଲା ପରେ ବହୁତ ଜୋର ଭୋକ ଲାଗୁଥିଲା, ତ ଏଠି ଆମେ ସମସ୍ତେ ଏକାଠି ବସିକିନା ଖାଇଦେଲୁ। ଆଉ ଝିଅ ଏଠି ଆଇସ୍କ୍ରିମ୍ ଆଣିଥିଲା, ଆଉ ତା ସହିତ ମିଶିକି ଆଇସ୍କ୍ରିମ୍ ଖାଇଦେଲି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଥ୍ୟାଙ୍କ ୟୁ।